ଏବେ ଚବିଶ ମହାଲଢ଼େଇ। ପିପିଲିର ଚାନ୍ଦୁଆ ଓଡ଼ିଆ ଅସ୍ମିତାର ପରିଚୟ। ହେଲେ ସଙ୍କଟରେ ଚାନ୍ଦୁଆ ଶିଳ୍ପ ଓ କାରିଗର। ଚବିଶ ବର୍ଷ ସରକାରରେ ପିପିଲିରେ ଥିବା ଶହେ ଷ୍ଟଲ ଏବେ ପହଞ୍ଚିଛି ତିରିଶରେ। ମୁଖ୍ୟ ରାସ୍ତା ପାଇଁ ଯାଉନାହାନ୍ତି ପର୍ଯ୍ୟଟକ। ଏବେ ଦଳ ଓ ପ୍ରାର୍ଥୀ ଭୋଟ ମାଗିବାକୁ ଯିବେ। ଚାନ୍ଦୁଆ ଶିଳ୍ପୀଙ୍କ ଆଶା ଓ ଆକାଂକ୍ଷା ପୂରଣ ହେବା ପାଇଁ ଦେବେ କି ଦୃଢ଼ ପ୍ରତିଶ୍ରୁତି। ପିପିଲିର ଚାନ୍ଦୁଆ ଓଡ଼ିଶାର ଏକ ପୁରାତନ ହସ୍ତକଳା। ଏହା ରାଜ୍ୟ, ଦେଶ ଓ ବିଦେଶରେ ସୁନାମ ଅର୍ଜନ କରିଛି। ଚାନ୍ଦୁଆ ହସ୍ତଶିଳ୍ପ ହିଁ ଏଠାକାର ଅଧିବାସୀଙ୍କ ରୋଜଗାରର ମୂଳ ସାଧନ। ବର୍ଷ ବର୍ଷ ଧରି ନିଜର ଲହୁ ଲୁହକୁ ଏକାଠି କରି ଚାନ୍ଦୁଆ ଶିଳ୍ପକୁ ବଞ୍ଚାଇ ରଖିଥିବା ଶିଳ୍ପୀ ଏବେ ସଙ୍କଟରେ। ଚାନ୍ଦୁଆ କାରିଗରଙ୍କ ହାତରେ ବେଡ଼ି ପକାଇ ଦେଇଛନ୍ତି ରାଜ୍ୟ ସରକାର। ଚାନ୍ଦୁଆ ପ୍ରତି ଲୋକଙ୍କ ଆଗ୍ରହ ବଢ଼ୁଛି ସତ, କିନ୍ତୁ ସତେ ଯେମିତି ଏ ଦୀର୍ଘ ବର୍ଷ ସ୍ଥାୟୀ ସରକାରଙ୍କର ପରବା ନାହିଁ। ଘର ଦଶ ବର୍ଷ ହେଲାଣି କମ୍ପ୍ଲିଟ ହେଇକି ପଡ଼ିଛି। ସେଇଟା କୋଉ ଉଦ୍ଦେଶ୍ୟରେ ହେଇଛି ଆମେ ଖାଲି ଶୁଣୁଛୁ ଯେ ଚାନ୍ଦୁଆ କାରିଗରଙ୍କ ବଣ୍ଟନ ପାଇଁ ସେଇଟା ହେଇଛି, ଚାନ୍ଦୁଆ କାରିଗରଙ୍କର ଉନ୍ନତି ପାଇଁ ହେଇଛି। ସେଠି ଡେମନଷ୍ଟ୍ରେଟ ଆୱାରନେସ୍ ପ୍ରୋଗ୍ରାମ ହବ ଏବଂ ସେଲ୍ ମଧ୍ୟ ହବ। ଆମେ ଶୁଣିଛୁ ଯେ ଫିଜିକାଲି ଆମ ପାଖକୁ କୌଣସି ନୋଟିସ୍ ନାହିଁ କି କୌଣସି। ଜଗନ୍ନାଥ ସଂସ୍କୃତି ପିପିଲି ଚାନ୍ଦୁଆ ବେଶ ନିବିଡ଼ ସମ୍ପର୍କ। ପୁରୀ ଓ କୋଣାର୍କକୁ ଯାଉଥିବା ରାଜ୍ୟ, ଦେଶ, ବିଦେଶର ପର୍ଯ୍ୟଟକଙ୍କୁ ପିପିଲିର ଚାନ୍ଦୁଆ ଭାରି ଆକୃଷ୍ଟ କରିଥାଏ। ହେଲେ ପିପିଲି ନିକଟରେ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ବାଇପାସ୍ ରାସ୍ତା ନିର୍ମାଣ ହେବା ପରେ ପୁରୀ ଓ କୋଣାର୍କଗାମୀ ଅଧିକାଂଶ ପର୍ଯ୍ୟଟକଙ୍କ ଗାଡ଼ି ବାଇପାସ୍ ରାସ୍ତାରେ ଯାଉଥିବା ବେଳେ ଚାନ୍ଦୁଆ ବଜାର ଏବେ ଖାଁ ଖାଁ ଲାଗୁଛି। ଏହି ବ୍ୟବସାୟକୁ ପିପିଲି ବାଇପାସ୍ ବିଶେଷ ପ୍ରଭାବିତ କରିଛି। ଦବ କ'ଣ ପାଇଁ ଦବ ଆମକୁ, ଆଉ କେହି ସିନା ଆଇଲେ ଆମେ ତାଙ୍କୁ ଆମର ଦୁଃଖ ଜଣାନ୍ତୁ ସେ ଦିଅନ୍ତେ, ତେଣୁ ଆମର ସିନା ଘର ଖଣ୍ଡେ ଅଛି ବୋଲି ଆମେ ବସିଛୁ। ଅନେକ ଲୋକ ଏଇ ଯେଉଁ ବାଇପାସ୍ ଚାଲିଗଲା ପରେ ଯେତେବେଳେ ଦୋକାନ ବଜାର ସବୁ ଯାକ ମାନେ ଚାଲିଲାଣି ଲେବର ମଜୁରୀ। ପିପିଲିର ଏହି ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ ଶିଳ୍ପର ସୁରକ୍ଷା ପାଇଁ ସରକାର କେତେକ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଚାନ୍ଦୁଆର ପ୍ରଚାର ପ୍ରସାର କରିବା, ପିପିଲିରେ ତାଲିମ କେନ୍ଦ୍ର ଖୋଲିବା ଏବଂ ଅଭାବଗ୍ରସ୍ତ କାରିଗରଙ୍କୁ ସରକାରୀ ସହାୟତା ପ୍ରଦାନ କରିବାରେ ଫେଲ୍ ମାରିଛନ୍ତି ସରକାର। ରାଜ୍ୟରେ କଞ୍ଚାମାଲର ଅଭାବ ପରିଲକ୍ଷିତ ହେଉଥିବା ବେଳେ ଏଠାକାର ବ୍ୟବସାୟୀମାନେ ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି, ଆଉ ଧୀରେ ଧୀରେ ଏହି ଶିଳ୍ପ ନିଜର ସତ୍ତା ବି ହରାଇବାକୁ ବସିଲାଣି। ରାଜନେତାଙ୍କ ଆନ୍ତରିକତା ଅଭାବରୁ ଚାନ୍ଦୁଆ ଶିଳ୍ପ ଏବଂ ବ୍ୟବସାୟୀ ସଙ୍କଟରେ। ସେବେଳେ ବିଶ୍ୱ ପ୍ରସିଦ୍ଧ ପିପିଲି ଚାନ୍ଦୁଆକୁ କେନ୍ଦ୍ର ସରକାର ଜିଆଇ ଟ୍ୟାଗ୍ର ମାନ୍ୟତା ଦେଇ ଏହାର ବିକାଶ ପାଇଁ ପଦକ୍ଷେପ ନେଇଥିଲେ। ରାଜ୍ୟ ସରକାରଙ୍କର ଏଥିପ୍ରତି ନିଘା ନାହିଁ। ଓଡ଼ିଶାକୁ ବିଶ୍ୱରେ ପରିଚିତ କରାଇଥିବା ପିପିଲି ଚାନ୍ଦୁଆ ଏବେ ଅସ୍ତିତ୍ୱ ହରାଇବାକୁ ବସିଲାଣି। ପଚିଶ ବର୍ଷର ସ୍ଥାୟୀ ରାଜ୍ୟ ସରକାର ଏଥିପାଇଁ ଯେତିକି ଦାୟୀ, ତାଠୁ ଅଧିକ ଦାୟୀ ଏ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିବା ଦଳ ଓ ନିର୍ବାଚିତ ପ୍ରତିନିଧି। ବାରମ୍ବାର ନିର୍ବାଚିତ ହୋଇ ଲୋକ ପ୍ରତିନିଧି କେବଳ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବାସ୍ତବ ସ୍ଥିତି ଯଥା ପୂର୍ବ ତଥା ପର। ଏଠାକାର କାରିଗର କେତେ ପାଇଛନ୍ତି ଆଉ କେତେ ପାଇବାକୁ ବାକି ଅଛି ଶୁଣନ୍ତୁ। ଚାନ୍ଦୁଆ ପ୍ରକଳ୍ପ ପାଇଁ ଏବଂ ଚାନ୍ଦୁଆ କାରିଗର ଯେଉଁଥିପାଇଁ ଆଜି ପିପିଲି ଅଞ୍ଚଳ ସାରା ବିଶ୍ୱରେ ପ୍ରସିଦ୍ଧ ରହିଛି, ସେଥିପାଇଁ ଚାନ୍ଦୁଆ ପ୍ରକଳ୍ପ କାରିଗର ମାନଙ୍କର ଉନ୍ନତି ପାଇଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟ ଆରମ୍ଭ କରିଛି। ଓଡ଼ିଶାରେ ଥିବା ସରକାର ଆଜି ପର୍ଯ୍ୟନ୍ତ ଚାନ୍ଦୁଆ ପ୍ରକଳ୍ପ ପାଇଁ କିଛି କଲେ ନାହିଁ, ତେଣୁ ଭାରତ ସରକାର ଚାନ୍ଦୁଆଟିକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେଇଛନ୍ତି। ଚାନ୍ଦୁଆ ପ୍ରକଳ୍ପକୁ ଆମ ଅଞ୍ଚଳରେ ଆହୁରି ଆଗକୁ ନିଆଯିବ 2024 ନିର୍ବାଚନ ପରେ। ଆପଣ ଦେଖିବେ ଚାନ୍ଦୁଆ ଶିଳ୍ପ ଆଜି ବୁଡ଼ିବାକୁ ବସିଲାଣି, ତାର ପ୍ରମୁଖ କାରଣ ହେଉଛନ୍ତି ରାଜ୍ୟ ସରକାର ଏବଂ ଏଠିକାର ଲୋକ ପ୍ରତିନିଧି ଯେଉଁମାନେ ନିର୍ବାଚିତ ହୋଇଛନ୍ତି ବିଗତ ଦିନରେ, ସେମାନେ ଚାନ୍ଦୁଆ ଶିଳ୍ପକୁ ଗୁରୁତ୍ୱ ଦେଇନାହାନ୍ତି, ତା ଉପରେ ପ୍ରମୁଖ ଭୂମିକା କିଛି ଗ୍ରହଣ କରିନାହାନ୍ତି ଏବଂ ତାକୁ ମାନେ ତାକୁ ଅଣଦେଖା କରିଛନ୍ତି, ଯେଉଁଥିପାଇଁ ଆଜି ଏ ଶିଳ୍ପ ବୁଡ଼ିବାକୁ ବସିଲାଣି। 120 ଦୋକାନରୁ ବର୍ତ୍ତମାନ 40 ଦୋକାନରେ ଆସି ପହଞ୍ଚାଣି ଏବଂ ତାର ଯେଉଁ ବିକାଶ ଯେଉଁ ମାନ ଅନୁସାରେ ହେବା କଥା ଜଗନ୍ନାଥଙ୍କର ଅତି ପ୍ରିୟ ଚାନ୍ଦୁଆ, ତେଣୁ ତାର ବିକାଶ ହୋଇପାରୁନାହିଁ। ପ୍ରାୟ 300 ବର୍ଷ ତଳର ପିପିଲିର କଳା, ସଂସ୍କୃତି ଓ ଐତିହ୍ୟ ସମ୍ପନ୍ନ ଏହି ଚାନ୍ଦୁଆ ଶିଳ୍ପ ପ୍ରତି ସରକାରଙ୍କର କୌଣସି ତରତ ନାହିଁ। ଏଭଳି ସଙ୍କଟ ପରିସ୍ଥିତିରେ ଗତି କରୁଥିବା ଏହି ବିଶ୍ୱ ପ୍ରସିଦ୍ଧ
चांदुआ शिल्पकु बचाई रखिबा पई ए निष्ठुर सरकार को आउ केते दिन समय लागिबो उत्तर अपेक्षा रे 4.5 कोटी ओडिया ब्युरो रिपोर्ट अर्गस न्यूज। जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।